ଜଙ୍ଗଲରୁ ପଳେଇ ଆସୁଛନ୍ତି ଜଙ୍ଗଲୀ ହାତୀ। ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ଆସିବା ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଏହିଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀ ଥାନା ଅଞ୍ଚଳରେ। ଜଙ୍ଗଲରୁ ଚାରୋଟି ଦନ୍ତା ହାତୀ ଗତ ଗୁରୁବାର ବିଳମ୍ବିତ ରାତିରେ ଧାନ ଖାଇବା ପାଇଁ ବିଭିନ୍ନ ଗ୍ରାମମାନଙ୍କରେ ଯଥା ବନ୍ଦାଳ, ଓଲର, ଛତିଆ, ସୋଲାର ଦେଇ ପଶି ଆସିଥିଲେ। ହାତୀମାନେ ଧାନ ବିଲରେ ପଶି ଧାନ ଗଛ ଖାଇବା ସହ ଧାନ ବିଲକୁ ଘାଣ୍ଟି ଚକଡ଼ି ନଷ୍ଟ କରିବାରୁ ଲୋକମାନେ ହାତୀମାନଙ୍କୁ ଘଉଡ଼େଇବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣାର ଖବର ପାଇ ବୈରୀ ବନ ବିଭାଗ କର୍ମଚାରୀମାନେ ହାତୀକୁ ଘୋଡ଼େଇବାକୁ ଚେଷ୍ଟା କରିଥିଲେ। ସକାଳୁ ହୋଇଥିବାରୁ ହାତୀ ଧନିଆ ପାହାଡ଼ରେ ଲୁଚିଥିବା ଦେଖିବାକୁ ମିଳିଥିଲା। ପରେ ଅପରାହ୍ନ ସମୟରେ ହାତୀ ଗାଁ ରାସ୍ତା ଦେଇ ଅତିକ୍ରମ କରିଥିଲା। ବୈରୀ ବନ ବିଭାଗ ଡାକବାଜି ଯୋଗେ ଲୋକଙ୍କୁ ସତର୍କ କରାଇଥିଲେ। ସୂଚନା ମୁତାବକ ଚାରୋଟି ହାତୀ ମଧ୍ୟରୁ ଗୋଟିଏ ହାତୀକୁ ଜଙ୍ଗଲକୁ ଘୋଡ଼େଇବାକୁ ପାଇଁ ସକ୍ଷମ ହୋଇଛି ବନ ବିଭାଗ। ବାକି ତିନୋଟି ହାତୀ ଏବେ ଧନିଆ ପାହାଡ଼ରେ ଲୁଚି ରହିଥିବା ସୂଚନା ମିଳିଛି। ହାତୀ କାହାର କୌଣସି କ୍ଷତି ନ କରିଥିବାର ଦେଖିବାକୁ ମିଳିଛି। ହାତୀମାନଙ୍କୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।